ଆଜି ଆମେମାନେ ଅନେକାର୍ଥବୋଧକ ଶବ୍ଦ ବିଷୟରେ ପଢ଼ିବା। ଆମ ଓଡ଼ିଆ ଭାଷାରେ ଅନେକ ଶବ୍ଦ ରହିଛି ଯାହାର କି ଏକାଧିକ ଅର୍ଥ ରହିଛି। କାବ୍ୟ କବିତାରେ ସେହି ଶବ୍ଦଗୁଡ଼ିକ ସ୍ଥାନ ପାଇ ବିଭିନ୍ନ ଅର୍ଥ ବା ଭାବ ପ୍ରକାଶିତ ହୋଇଥାଏ। ସେଥିମଧ୍ୟରୁ ଅନେକ ଶବ୍ଦ ମୁଁ ତୁମମାନଙ୍କୁ କହୁଛି ଶୁଣ। ଅଜା ମାଙ୍କର ବାପା, ମାଇ ଛେଳି। ଅଜ ବ୍ରହ୍ମା ବିଷ୍ଣୁ ଛେଳି ଦଶରଥଙ୍କ ପିତା। ଅମ୍ବର ଆକାଶ ବସ୍ତ୍ର। ଅର୍ଥ ମୁଦ୍ରା ଧନ। ଶବ୍ଦର ଅର୍ଥ ଉଦ୍ଦେଶ୍ୟ ଆଶା। ଅଙ୍କ ଗଣିତ ସଂଖ୍ୟା କୋଳ ନାଟକର ବିଭାଗ ପୁରୀ ଗଜପତି ମହାରାଜାଙ୍କ ବର୍ଷ ଗଣନା। ଅଞ୍ଚଳ ପ୍ରଣତ ସ୍ଥାନ ପ୍ରଦେଶ। ଆଣ ଆଣିବା ପିଠଉ। କର ହାତ କିରଣ ଖଜଣା ହାତୀଶୁଣ୍ଢ। ଉତ୍ତର ଉତ୍ତର ଦିଗ ପ୍ରଶ୍ନର ଉତ୍ତର ପରବର୍ତ୍ତୀ। କଟକ ସହରର ନାମ ରାଜଧାନୀ। କଙ୍କଣ ଦୁର୍ଗ ସେନା ଶିବିର। କମଳ ପଦ୍ମ ଆଶ୍ରୟ ସାରସ ପକ୍ଷୀ ମୃଗବିଶେଷ ଜଳ ତାମ୍ର। କଳି କଳିଯୁଗ କଡ଼ି ଗଜିଆ। କଳା ରଙ୍ଗ କଜ୍ଜଳ ଅଳନ୍ଧୁ ଲକ୍ଷଣ। କଳିଙ୍ଗ ଓଡ଼ିଶାର ଅନ୍ୟ ନାମ ବଣମଲ୍ଲୀ ଶିରୀଷ କଜଳପାତି। କାଳି ସ୍ୟାହୀ ବାକି କଳଙ୍କ କଳା ରଙ୍ଗ। ଗୁରୁ ଶିକ୍ଷକ ବୃହସ୍ପତି ଓଜନିଆ ଶ୍ରେଷ୍ଠ। ଗୁଣ ଧନୁର ଗୁଣ ଗୁଣନ ଉତ୍କର୍ଷ ଅର୍ଥରେ ଥର ବା ବୀର ଧର୍ମ। ଥ୍ୟାଙ୍କ ୟୁ।